ଆପଣମାନେ ଯଦି ସୁନୀଲ ଦିଲଦାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନାଲି ଚିହ୍ନ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ତାପରେ ଘଣ୍ଟି ଥିବା ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ, ଧନ୍ୟବାଦ। ହ୍ୟାଲୋ ଦୋସ୍ତ, ଆପଣମାନେ ଦେଖିଥିବେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି ଆଉ ବିଭିନ୍ନ ପ୍ରକାର ଯେଉଁ ଚାଲିଚଳନ ଥାଏ ବିଭିନ୍ନ ପ୍ରକାର ପୋଷାକ ପିନ୍ଧନ୍ତି ଆଉ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ମାନେ ଯେ ଦେଶ ଯାଇ ସେ ଦେଶ ସେ ଫଳ ଖାଏ, ଯେମିତି ସେମିତି। କାହିଁକିନା ଆମର ଜୋଗ୍ରାଫିକାଲ ଅନୁସାରେ ଯେଉଁ ଏରିଆରେ ଯେଉଁ ପ୍ରକାର ମାଟି ସେ ଜାଗାରେ ସେଇ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ସେମିତି ମାନେ ସବୁ ଗଛର ମାଟି ସହିତ ପାଣିକୁ ଆଉ ସୂର୍ଯ୍ୟ କିରଣ ସବୁ କିଛିକୁ ଦେଖା ଦେଖିକରି ସେ ଅନୁସାରେ କ'ଣ ଚାଷ ଭଲ ହୋଇପାରିବ ସେ ଅନୁସାରେ ଚାଷ କରାଯାଏ। ଆଉ ସେମିତି କହିବାକୁ ଗଲେ ଯେଉଁ ଜାଗାରେ ଦେଖିବେ ପାଣି କମ୍ ସେଠି ଗହମ ଚାଷ ଭଲ ହେବ। ଯେଉଁଠି ପାଣି ଅଧିକ ସେଠି ନିଶ୍ଚିତ ଭାବରେ ଧାନ ଚାଷ ହେବ। ସେମିତି ସେଠିକାର ଲୋକ ଯେଉଁଠି ଧାନ ଚାଷ ଅଧିକ ହେବ ସେଠି ଲୋକମାନେ ଭାତ ଖାଇବେ। ଆଉ ଯେଉଁଠି ଗହମ ଚାଷ ଅଧିକ ହେବ ସେଠି ନିଶ୍ଚିତ ଭାବରେ ଗହମ ଖାଇବେ, ରୁଟି ଖାଇବେ। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଆପଣମାନେ ଦେଖିଥିବେ ଗୋଟେ ଦେଶରେ ଭିକିନି ପିନ୍ଧୁଛନ୍ତି, ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି। ଆଉ ଗୋଟେ ଦେଶରେ ଦେଖିବେ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଫୁଲ୍। କାହିଁକି ସେଇଟା? କାହିଁକି ନା ଆପଣ ଦେଖିବେ ୟୁରୋପରେ ସେଠି ଛୋଟ ଛୋଟ ଡ୍ରେସ୍ ପିନ୍ଧନ୍ତି, ଯେଉଁ କପୁନି ପିନ୍ଧନ୍ତି। କାହିଁକି ନା ସେଠି ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼େନି ନାହିଁ ଆଉ ତାଙ୍କର ଭିଟାମିନ୍ ଡିର ଅଭାବ ଥାଏ। ତେଣୁ ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକରି ଖରାରେ ଶୋଇଥାନ୍ତି। ଦେଖିବ ବିଚ୍ ଗୁଡ଼ାରେ ଗୋଟେ ଜାଗାରେ ଦେଖିବ ଲୋକମାନେ ପୁରା ମୁଣ୍ଡରୁ ଗୁଣ୍ଡ ପର୍ଯ୍ୟନ୍ତ, ଯେମିତି ସାଉଦି ଆରବରେ କଳା ଧଳା ଡ୍ରେସ୍ ପୁରା ପିନ୍ଧେ। କାହିଁକି? ସେଠି ଖରାର ପ୍ରଭାବଟା ଯାହା ପଡ଼େ ସେମାନେ ଖରାରୁ ବର୍ତ୍ତିବା ପାଇଁ ସେଇଟା ପିନ୍ଧନ୍ତି। କିନ୍ତୁ ଇଣ୍ଡିଆର ଲୋକମାନେ ତାଙ୍କୁ ଫଲୋ କରୁଛନ୍ତି। ଇଣ୍ଡିଆର ଲୋକମାନେ ଖାଲି ଛନ ଛନ ହେଇଯାଉଛନ୍ତି ଦେଖିକରି, ଆଉ ସେମାନେ ଫଲୋ କରୁଛନ୍ତି ସେ ଧର୍ମ ଜାତି ଭେଦକୁ ନେଇକିରି ଆସୁଛନ୍ତି। ସେମିତି ସେଇଟା କରିବା ଠିକ୍ ନୁହଁ। ଆଉ ଯେଉଁଠି ଖରା କମ୍ ପଡ଼ୁଛି ନିଶ୍ଚିତ ଭାବରେ ତାଙ୍କର ଭିଟାମିନ୍ ଡି ଦରକାର, ଯେଉଁଟାକି ସୂର୍ଯ୍ୟ କିରଣରୁ ମିଳିଥାଏ। ତେଣୁ ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକରି ଭିଟାମିନ୍ ଡି ପାଇବା ପାଇଁ ଶୋଇଥାନ୍ତି। ସେମିତି ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ଟେ କରିଦିଅନ୍ତୁ।